ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଉତ୍ତମ ହୋଇଥାଏ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ସୁନ୍ଦର ଓ ଆକର୍ଷଣୀୟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର ହେଉଛି, ଯଦି ତୁମେ ନିଜ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଚାହୁଁଛ ତାହେଲେ ଅନ୍ୟମାନଙ୍କର କଥାକୁ ଧ୍ୟାନ ଦିଅ ନାହିଁ। ଆପଣ ନିଜକୁ ଆପଣଙ୍କର ସ୍ୱାମୀଙ୍କର ଗାର୍ଲଫ୍ରେଣ୍ଡ ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି ତାହେଲେ ଆପଣ ନିଜେ ହିଁ ନିଜକୁ କମ୍ ଭାବୁଛନ୍ତି। ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ତେବେ ଆପଣ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ଯଦି ତୁମେ ଚାହୁଁଥାଅ କି ଆପଣଙ୍କର ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସାଜସଜ୍ଜା ହୁଅନ୍ତୁ। ଯଦି ଆପଣ ଆପଣଙ୍କର ଜୀବନରେ ଭଲରେ କଟୁ ବୋଲି ଭାବୁଛନ୍ତି ତେବେ ଗରିବମାନଙ୍କୁ ସାହାଯ୍ୟ ଓ ଦାନ ଧର୍ମ କରନ୍ତୁ। ସ୍ତ୍ରୀମାନଙ୍କର ଗୋଟିଏ ମିଠା କଥା ସ୍ୱାମୀଙ୍କର ଦିନଯାକର ଥକାପଣକୁ ଦୂର କରିଦିଏ। ତେଣୁ ସର୍ବଦା ମଧୁର ବଚନ କୁହନ୍ତୁ। ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି କହୁନାହାନ୍ତି ତେବେ ଏହା ଭାବ ନାହିଁ କି ସେ ପ୍ରେମ କରୁନାହାନ୍ତି। କିଛି ପୁରୁଷମାନଙ୍କୁ ପ୍ରେମର ପ୍ରମାଣ ଦେଇ ଆସେ ନାହିଁ। ବୁଦ୍ଧିମାନ ସ୍ତ୍ରୀ ସେହି ସ୍ତ୍ରୀ ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଥାନ୍ତି ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। ନିଜ ସ୍ୱାମୀର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମ ଠାରୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀଙ୍କ ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି କାରଣ ପିଲାମାନେ ଏବଂ ଆପଣ ଶାନ୍ତିରେ ରହିବେ ଏବଂ ସୁଖରେ ରହିବେ। ତେଣୁ ସ୍ୱାମୀଙ୍କର ଆଦର ଏବଂ ସମ୍ମାନ କରନ୍ତୁ। ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। ସ୍ୱାମୀ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ସ୍ତ୍ରୀର ଇଜ୍ଜତ ଉପରକୁ କଥା ଉଠିଲେ ଜୀବନ ଦେବାକୁ ବି ପଛାଇ ଯାଆନ୍ତି ନାହିଁ। ତେଣୁ ସ୍ୱାମୀଙ୍କର ସମ୍ମାନ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖିବେ। ଥ୍ୟାଙ୍କ ୟୁ।